ଆକ୍ଟ୍ରେସ୍ କିଆରା ଆଡଭାନୀଙ୍କୁ ନିକଟରେ ବସ୍ତିଆନ ୱଲିଠାରେ ଦେଖିବାକୁ ମିଳିଥିଲା। ସେ ଏକ ଗୋଲ୍ଡେନ୍ କଲର୍ ସର୍ଟ ଓ ଡେନିମ୍ ଜିନ୍ସରେ ବେଶ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ବଲିଉଡ୍ରେ ପାଦ ଦେବା ଆଗରୁ ତାଙ୍କ ନାମ ଆଲିଆ ଆଡଭାନୀ ଥିଲା। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ସଲମାନ ଖାନ୍ ତାଙ୍କୁ ନାମ ଚେଞ୍ଜ ପାଇଁ ସଜେସନ୍ ଦେଇଥିଲେ। ପରେ ପ୍ରିୟଙ୍କା ଚୋପ୍ରାଙ୍କ ଫିଲ୍ମ ଅଞ୍ଜାନା ଅଞ୍ଜାନୀରୁ ପ୍ରେରିତ ହୋଇ ସେ ତାଙ୍କ ନାମ କିଆରା ରଖିଛନ୍ତି। ଫିଲ୍ମ କବୀର ସିଂରେ ଶାହିଦ କପୁର ଅପୋଜିଟ୍ ନଜର ଆସି ଦର୍ଶକଙ୍କ ମନରେ କବୀର ସିଂର ଗର୍ଲଫ୍ରେଣ୍ଡ ପ୍ରୀତି ରୂପେ ସେ ବେଶ୍ ଜଣାଶୁଣା। ପ୍ରଥମେ 2014ରେ ହିନ୍ଦୀ ଫିଲ୍ମ ପୁଗ୍ଲିରେ ଡେବ୍ୟୁ କରିଥିଲେ। ପରେ 2016ରେ ବକ୍ସ ଅଫିସର ସୁପରହିଟ୍ ବାୟୋପିକ୍ ଫିଲ୍ମ ଏମ୍ଏସ୍ ଧୋନି ଦ ଅନ୍ଟୋଲ୍ଡ ଷ୍ଟୋରୀରେ ଧୋନିଙ୍କ ସ୍ତ୍ରୀ ଭୂମିକାରେ ନଜର ଆସିଥିଲେ। ନେଟଫ୍ଲିକ୍ସ ଆନ୍ଥୋଲୋଜି ଫିଲ୍ମ ଲଷ୍ଟ ଷ୍ଟୋରିଜ୍ରେ ତାଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଏହାପରେ ତେଲୁଗୁ ପଲିଟିକାଲ୍ ଥ୍ରୀଲର ଫିଲ୍ମ ଭାରତ ଆନେନେନୁରେ ସୁନ୍ଦର ଅଭିନୟ କରିଛନ୍ତି। ଏହି ଫିଲ୍ମ ପରେ ସେ ବେଷ୍ଟ ଫାଇଣ୍ଡ ଅଫ୍ ଦ ଇୟର ଫିମେଲ୍ ଭାବେ ଜି ସିନେ ଆୱାର୍ଡ ତେଲୁଗୁ ଓ ସେହି ବର୍ଷ ଏମର୍ଜିଂ ଷ୍ଟାର୍ ଅଫ୍ ଦ ଇୟର ଭାବେ ଏସିଆ ଭିଜନ ଆୱାର୍ଡ ଜିତିଛନ୍ତି। ଟୁ କବୀର ସିଂ 2020ରେ ଗୁଡ୍ ନ୍ୟୁଜ୍, ଲକ୍ଷ୍ମୀ ଓ ଇନ୍ଦୁ କି ଯବାନୀ ଭଳି ଫିଲ୍ମ ତାଙ୍କୁ ଆଣିଦେଇଥିଲା ଅନେକ ସଫଳତା। ଟୁ ଆଗାମୀ ଦିନରେ ସେ ଭୁଲ୍ ଭୁଲେୟା 2ରେ କାର୍ତ୍ତିକ ଆର୍ଯ୍ୟନ ସହ ନଜର ଆସିବେ, ଯାହାର ସୁଟିଂ ମନାଲିରେ ଚାଲିଛି। ତେବେ ନିକଟରେ ତାଙ୍କ ଦ୍ୱାରା ଅଭିନୀତ ଆଉ ଏକ ବାୟୋପିକ୍ ଫିଲ୍ମ ସେଫ୍ ସାହା ରିଲିଜ ହୋଇସାରିଛି। ତେବେ ତାଙ୍କ ଆଗାମୀ ଫିଲ୍ମରେ ସେ ଫ୍ୟାନ୍ମାନଙ୍କ ପାଇଁ କ'ଣ ଭେଟି ରଖିଛନ୍ତି ତାକୁ ଅପେକ୍ଷା।